ସର୍ବପ୍ରଥମେ ମୋର କୃଷକ ସାଥୀ, କୃଷି ମିତ୍ର ଏବଂ CSP ଭାଇମାନଙ୍କୁ ମୋର ନମସ୍କାର। ଆସ, ଆଜି ଆମେ ଶିଖିବା CBR technique. CBR technique ମାନେ ହେଉଛି, ଯେଉଁ ଜମିରେ ଆମେ ଚାଷ କରୁଥିବା ବାହାର କରିକି ଯେତେବେଳେ 3 ଫୁଟ ଯାଏ ଯେଉଁ ମାଟି ସ୍ତରଟି ଅଛି, ତାକୁ ଭଲ ଭାବରେ ସଫା କରିବା। ସଫା କରି ସବୁ ମାଟିକୁ କାଢ଼ିଲା ପରେ ଗାତରୁ 9 ଇଞ୍ଚରୁ ମାଟିକୁ ଆମେ ବାହାର କରିବା। ଗୋଟେ ଏକରା ପିଛା 30 କିଲୋ ମାଟିକୁ 200 ଲିଟର ପାଣିରେ ଆକୁ ଆମେ ସ୍ପ୍ରେ କରିବା। ଆସନ୍ତୁ ଆମେ ଦେଖିବା। ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିବା। ଗୁଣ୍ଡ କରି ସାରିଲା ପରେ ଆମର ବାଲ୍ଟି ସାହାଯ୍ୟରେ ପାଣିକୁ 30 ଲିଟର ପାଣିରେ ଭଲ ଭାବରେ ଆକୁ ଗୋଳେଇବା। ଗୋଳେଇବା ଯେପରିକି ମାଟିର ରସ ବାହାରିବ। ବାହାରି ସାରିଲା ପରେ ଆକୁ ଭଲ ଭାବରେ ଚକଟିବା। ଚକଟି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ଯେପରିକି ଭଲ ଭାବରେ ମାଟିକୁ ଆଉ ପାଣିକୁ ମିକ୍ସ କରୁଛୁ। ମିକ୍ସ କରି ସାରିଲା ପରେ ଆକୁ ନେଇ ଯେମିତି ଆମେ ଜମିରେ ପ୍ରୟୋଗ କରିବୁ ଏବଂ ଆମର କମ୍ ଖର୍ଚ୍ଚରେ ଯେପରି ହେବ, ତାହାର ଆମେ ଉପାୟ ବାହାର କରିଛୁ ଏବଂ ପରୀକ୍ଷା ନିରୀକ୍ଷା କରି ଏହାର ଫଳ ଆମେ ପାଇଛୁ। ଆପଣମାନେ ବି ଦେଖିପାରୁଥିବେ। ଚାଷୀଙ୍କୁ ଭଲ ଭାବରେ ଏଇ ଟ୍ରିକ୍ଟା ବତେଇବେ, ଯେପରିକି ସେ କମ୍ ଖର୍ଚ୍ଚରେ ସାର ବା ବିଷ ପ୍ରସ୍ତୁତ କରିପାରୁଛି। ଏହାକୁ ଆପଣମାନେ ଚାଷୀଙ୍କୁ ବୁଝେଇବେ। ଆଉ ଯେତେବେଳେ ମାଟିକୁ ମିକ୍ସ କଲ, ସେତେବେଳେ ଯେଉଁ ତେଲ ବି, ଖାଇବା ତେଲ କିମ୍ବା ଯେଉଁ ତେଲ ବି ଏହାରେ ଟିକେ ମିକ୍ସ କରିବ, ଯେପରିକି ପତ୍ରରୁ ସେଇ ରସ ବାହାରି ଯିବ ନାହିଁ ଆଉ ଲାଖିକି ରହିବ। ସେଥିପାଇଁ ଆପଣମାନେ ବି ଯେତେବେଳେ ଚାଷୀକୁ ବୁଝେଇବେ, ସେତେବେଳେ ଭଲ ଭାବରେ ଚାଷୀଙ୍କୁ ବୁଝେଇବେ, ଯାହାଦ୍ୱାରା ତା'ର ଉପାୟରେ ସେ ସଫଳ ହେଇପାରିବ। ତେଣୁକରି ଚାଷୀକୁ ସବୁବେଳେ ଆମେ ଭଲ ଶିକ୍ଷା ଦେବା, ଯେପରିକି ସେ ଆମର ଶିକ୍ଷା ଗ୍ରହଣ କରି ସେ ନିଜ ଜମିରେ ଯେମିତି ସେ ସଫଳରୁ ସଫଳ ସେ ପାଇପାରିବ ଆଉ ତା ଜୀବନରେ କମ୍ ଖର୍ଚ୍ଚରେ ଯେପରିକି ଔଷଧ ତିଆରି କରିବା ଶିଖିବ ଏବଂ ଆପଣଙ୍କର ନାଁ ବି ସେ ଧରିବ। ତେଣୁକରି କୃଷକ ହସିଲେ ଆମେ ହସିବା ଆଉ କୃଷକ ବଞ୍ଚିଲେ ଦେଶ ବଞ୍ଚିବ, କଥାରେ ଅଛି। ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଗଛରେ ସ୍ପ୍ରେ କରୁଛୁ। ଯେପରିକି ଗଛରେ ସ୍ପ୍ରେ କଲାବେଳେ ଭଲ ଭାବରେ ବିନା ଖର୍ଚ୍ଚ ବାଲା, ତେଣୁ ଆପଣଙ୍କର କିଛି ପଇସା ଏଠାରେ ସରିନାହିଁ। ତେଣୁକରି ଭଲ ଭାବରେ ଆକୁ ଯେମିତିକି ପତ୍ରରେ ଆର ରସ ଯେମିତି ଲାଖିକି ରହିବ, ସେଥିପ୍ରତି ଧ୍ୟାନ ଦେବେ ଆଉ ସେଇଭଳି ସ୍ପ୍ରେ କରିବେ। ଆସନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛୁ। ଯେତେବେଳେ ସ୍ପ୍ରେ କରିବେ, ଏତିକି ମାତ୍ରାରେ ସ୍ପ୍ରେ କରିବେ। ଆଗକୁ କହିବା ପୂର୍ବରୁ ମୋର ଯେତେ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯେପରିକି ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ହେଲ୍ପଫୁଲ୍ ଯଦି ହେଉଛି, ତାହେଲେ ମୁଁ ଜାଣିବି। ଆସନ୍ତୁ ଭାଇମାନେ, ଏଇ CBR technique ବିଷୟରେ ଆମେ ଯେପରିକି ଅଧିକ ତତ୍ତ୍ୱ ଭଲ ଭାବରେ ଜାଣିବା, ଯେପରିକି ଆମର କୃଷି ବୈଜ୍ଞାନିକ ଅଛନ୍ତି, ତାଙ୍କଠାରୁ କିଛି ଆମେ ଶୁଣିବା ଏବଂ ଶିଖିବା। ଆସନ୍ତୁ ସାର୍, ନମସ୍କାର। ଏଇ CBR technique ବିଷୟରେ ଆମ ଚାଷୀଙ୍କୁ ଟିକେ ବୁଝାନ୍ତୁ। ଯେଉଁ ମାଟି ବାହାରିବ, ସେଇ ମାଟିଟାକୁ ଆମେ ଔଷଧ ତିଆରିରେ ଲଗାଇବା, ହେଲା? ସେ ନ୍ୟୁଟ୍ରିଏଣ୍ଟଟା ତ ଏଇଟା କ'ଣ ହେବ? ଗୋଟେ ଏକର ପିଛା 200 ଲିଟର ପାଣି, 30 କେଜି ହେଲା ମାଟି, ଠିକ୍ ଅଛି? ସରିଗଲା। 30 କେଜି ମାଟି ଇଏ କରିବା, ତାପରେ ତାକୁ ମିକ୍ସ କରିବା କିଛି ଖାଇବା ତେଲ, ହେଲା? ତ ଆମ 200 ଲିଟର ପାଇଁ 100 ML ଖାଇବା ତେଲ, ଯେଉଁ ବି ତେଲ ହଉ, 100 ML, ଠିକ୍ ଅଛି? 100 ML ତେଲ ତାର ଦେହରେ ମିକ୍ସ କରିବା। 200 ଲିଟର ପାଣି, 30 କେଜି ମାଟି ଆଉ 100 ଗ୍ରାମ ଆଗେ ଖାଇବା ତେଲ ବାଇଗଣର ବିନ୍ସ ମିକ୍ସ କରିବା। ତାପରେ ସେଇଠୁ ଆମେ ପାଣିଟାକୁ ଆମେ ଛାଣିଦେବା। ଛାଣିକିରି ଆମେ ସ୍ପ୍ରେ କରିବା, ଯେମିତି ମାନେ ହାଣ୍ଡି ଖତ ଆଗ୍ନେୟାସ୍ତ୍ର ଯେମିତି ଛାଣିକିରି ଆମେ ସ୍ପ୍ରେ କରୁଛୁ, ସେଇ ଟାଇପ୍ର ଆମେ ଏଟାକୁ ସ୍ପ୍ରେ କରିବା, ଯାହାଫଳରେ କି ଯେମିତି ଏଟା ସ୍ପ୍ରେ କଲା ହେଲା ପରେ କ'ଣ ହେଉଛି, ଗୋଟେ ଲେୟାର ଏଇଠି ମାଟିର ମାଟି ପାଣିଟା ଲେୟାର ହେଇଯାଉଛି, ଯାହାଫଳରେ କି ସେ ଯେଉଁ ପୋକ ଆସିବେ, ସେଠି ଆଉ ବସିଲେ ବି ଡାଇରେକ୍ଟ ପତ୍ରରେ ବସିବେନି। ତାର ଉପରେ ଯେଉଁ ଆବରଣ ହୋଇକିରି ରହିଥିବ ଗୋଟେ ମାଟି ଲେୟାର, ତ ତାର ଉପରେ ବସିଲେ ସେମାନେ ଯେଉଁ ପତ୍ରର ରସଟାକୁ ଟାଣିକିରି ସେମାନେ ଶୋଷିକିରି ଖାଇଦେବା ଖାଆନ୍ତି, ସେଇଟା ମାନେ ସେମାନେ ଖାଇପାରିବେନି। ଯଦି ବି ଖାଇଲେ, ସେମାନେ ହଜମ କରିପାରିବେ ନାହିଁ ଆଉ ସେମାନେ ମରିଯିବେ ପୋକ। ହେଲା, ଏଇଟା ହେଲା ତାର ବେଷ୍ଟ ଉପାୟ। ପୋକ ମାରିବା, ପୋକକୁ ଭଗେଇବାର ଏଇଟା ହେଲା ବେଷ୍ଟ।